କିଏ ତୁମେ? ମୋର ଏକାକିତ୍ୱର ନିଷିଦ୍ଧ ଦୁର୍ଗକୁ ଅକ୍ତିଆର କରିବାକୁ ଧସେଇ ପଶି ଆସୁଛ ମୋ ଅନ୍ତରର ଶୂନ୍ୟତା ଭିତରକୁ। ମୋର ଅସ୍ଥିରତା, ଇତସ୍ତତ ଭାବନାର ଜଟିଳତା ଆଉ ଜୀବନ ତମାମର ବ୍ୟର୍ଥତାର ଶମଶାନରେ କେଉଁ ସାହସରେ ପାଦ ଥାପୁଛ? ସହନଶୀଳତାର ଭସ୍ମକୁ ବିଭୂତି ଭଳି ବୋଳି ହୋଇ ଫେରିଯାଅ ମାୟାବିନୀ, ଫେରିଯାଅ। କେବଳ ଏକ କବିତାର ଶୀର୍ଷକ ହୋଇ ରହିଯାଅ। ଫେବୃଆରୀର ନରମ ଖରାର ସକାଳକୁ ତୁମେ ଭଲ ପାଅ, କିନ୍ତୁ ପତ୍ରଝଡ଼ାର ଉଦାସ ସଞ୍ଜରେ ସମ୍ପୂର୍ଣ୍ଣ ଆକାଶରେ ଏକତାରାକୁ ତୁମେ ଦେଖିନାହଁ। ବାସନ୍ତୀ ଅପରାହ୍ନରେ ଗୀତ ଗାଉଥିବା ସେଇ ଫାଜିଲ ହଳଦୀ ବସନ୍ତକୁ ସିନା ତୁମେ ଭଲ ପାଅ, କିନ୍ତୁ ମୋ ବିଶ୍ୱାସର ମାଉଣ୍ଟ ଫୁଜିର ପାହାଡ଼ ଉପରେ ଉଡ଼ି ଯାଇଥିବା ଅସଂଖ୍ୟ ରକ୍ତାକ୍ତ କୋପଥୀମାନଙ୍କୁ ତୁମେ ଦେଖିନାହଁ। ନିର୍ମେଘ ଆକାଶ ତଳେ ବିସ୍ତୃତ ଟ୍ୟୁଲିପ୍ ବଗିଚାକୁ ତୁମେ ଭଲ ପାଅ। ମୋ ଅସଂଖ୍ୟ ଦୀର୍ଘଶ୍ୱାସରେ ପୋଡ଼ି ଯାଇଥିବା ପଦ୍ମବନକୁ ତୁମେ ଦେଖିନାହଁ। ତେଣୁ ଫେରିଯାଅ। ମୋତେ ମୋ ନୀରବତାର ଦୀପରେ ଏକା ଛାଡ଼ିଦିଅ। ମୋତେ ତୁମେ ଅବିରତ ଆସି ପୁଣି ଫେରିଯାଉଥିବା ସମୁଦ୍ରର ମାମୁଲି ଢେଉଟିଏ ଭାବି ଭୁଲିଯାଅ।